Hello my dear students, ଆମେ ପ୍ରିଭିୟସ୍ ଭିଡ଼ିଓରେ ତୁମର ପଞ୍ଚମ ଶ୍ରେଣୀ ଭାଷା ମହକ 3 ବହିର ପ୍ରଥମ ବିଷୟଟି ଭଲ ଭାବରେ ବୁଝିଥିଲେ। ଓକେ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ତୁମର ଭାଷା ମହକ 3 ପଞ୍ଚମ ଶ୍ରେଣୀର ଦ୍ୱିତୀୟ ବିଷୟଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ଓକେ ଷ୍ଟୁଡେଣ୍ଟସ୍, ଦ୍ୱିତୀୟ ପାଠ ବା ପାଠ 2ର ନାଁ ହେଉଛି ନ୍ୟାୟର ସିଂହାସନ। ଦେଖ ପିଲାମାନେ, ଅନେକ ବର୍ଷ ତଳର କଥା, ମାନେ କ'ଣ, ବହୁ ବର୍ଷ ତଳର କିଛି କଥା। ଉଜ୍ଜୟିନୀ ନାମରେ ଏକ ଐତିହାସିକ ତଥା ପ୍ରାଚୀନ ନଗରୀ ଥିଲା। ଗୋଟେ ଐତିହାସିକ ବା ପୁରୁଣା ସହର ଥିଲା, ଯାହାର ନାମ ଥିଲା ଉଜ୍ଜୟିନୀ। ସେଠାରେ ଭୋଜରାଜ ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ତ ସେଠିକାର ରାଜା କିଏ ଥିଲେ? ଭୋଜରାଜ। ତ ଭୋଜରାଜ ନାମକ ଜଣେ ରାଜା ସେଠି ରାଜତ୍ୱ କରୁଥିଲେ। କେଉଁଠି? ଉଜ୍ଜୟିନୀ ସହରରେ। ତାଙ୍କ ନଗରୀକୁ ଲାଗି ଧାରାପୁରୀ ବୋଲି ଗୋଟିଏ ଗ୍ରାମ ଥିଲା। ତାଙ୍କ ନଗରୀ ପାଖରେ ଧାରାପୁରୀ ନାମର ଗୋଟେ ଗ୍ରାମ ରହିଥିଲା। ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା। ତ ସେଇଠାରେ କ'ଣ ଥିଲା? ଗୋଟେ ସୁଦୀର୍ଘ ମାନେ ବହୁତ ବଡ଼ ପଡ଼ିଆ ଥିଲା। ହେଲା, ପ୍ରତ୍ୟେକ ଦିନ ଅନେକ ପିଲା ସେହି ପଢ଼ିବାକୁ ପଡ଼ିଆକୁ ଖେଳିବାକୁ ଆସନ୍ତି ନା। ତ ସେଇଟା ଯେହେତୁ ଗୋଟେ ପଡ଼ିଆ ଥିଲା, ବହୁତ ବଡ଼ ପଡ଼ିଆ ଥିଲା, ତ ବହୁତ ପିଲା ସେଇ ପଡ଼ିଆକୁ ପ୍ରତିଦିନ ଖେଳିବାକୁ ଆସୁଥିଲେ। ପଡ଼ିଆର ଗୋଟିଏ ପଟେ ଉଚ୍ଚ ଚିକ୍କଣ ପଥରଟିଏ ଥିଲା। ତ ପଡ଼ିଆର ଗୋଟେ ସାଇଡ଼ରେ କ'ଣ ଥିଲା? ଗୋଟେ ଉଚ୍ଚ ମାନେ ବହୁତ ଉଞ୍ଚାର, ଚିକ୍କଣ ମାନେ ପୁରା ପାଲିସ୍ ପଥରଟିଏ ରହିଥିଲା। ପିଲାମାନେ ମିଶି ସେଠାରେ ଗୋଟିଏ ମଞ୍ଚା ତିଆରି କଲେ। ହେଲା, ମଞ୍ଚାଟି, ମଞ୍ଚା ମାନେ ଉଞ୍ଚା ଜାଗାରେ, ଏଇଠି ଯେମିତି ଚିତ୍ରରେ ଦେଖେଇଛି ପିଲାମାନେ, ତୁମେମାନେ ଦେଖିପାରୁଥିବ। ମଞ୍ଚାଟି ସିଂହାସନ ଭଳି ଦେଖାଯାଉଥିଲା। ଆଉ ମଞ୍ଚାଟି କାହା ଭଳିଆ ଦେଖାଯାଉଥିଲା? ସିଂହାସନ ଭଳିଆ ଦେଖାଯାଉଥିଲା। ମଞ୍ଚା ତିଆରି ପରେ ପିଲାଟିଏ ସେଥିରେ ଥିବା ପଥର ଉପରେ ବସି ପଡ଼ିଲା। ତ ମଞ୍ଚା ଯେତେବେଳେ ତିଆରି ହେଇସାରିଲା, ସେତେବେଳେ ଗୋଟେ ପିଲାଟି ସେଥିରେ ଥିବା ପଥର ଉପରେ ବସି ପଡ଼ିଲା, ଯେମିତିକି ଏଠି ଫିଗରରେ ଦେଇଛି, ଚିତ୍ରରେ ଦେଇଛି। ବୁଝିପାରିଲ ପିଲାମାନେ? ସବୁ ସାଙ୍ଗକୁ ଡାକି କହିଲା, "ଏ ସିଂହାସନ ଆଜିଠୁ ମୋର।" ତ ସମସ୍ତ ସାଙ୍ଗମାନଙ୍କୁ ଡାକିଦେଲା ଏବଂ କ'ଣ କହିଲା ଯେ ଏ ସିଂହାସନଟି ମୋର ଆଜିଠୁ, ମୁଁ ରାଜା, ତୁମ୍ଭେମାନେ ମୋର ପାରିଷଦ ବର୍ଗ। ହେଲା, ସେ ପିଲାଟି ଯେଉଁ ବସି ପଡ଼ିଲା କାହା ଉପରେ? ମଞ୍ଚା ଉପରେ ଥିବା ଯେଉଁ ପଥର ଉପରେ, କହିଲା, "ମୁଁ ରାଜା ଆଉ ତୁମ୍ଭେ ସବୁ ମୋର ପାରିଷଦ ବର୍ଗ।" ହେଲା, ମାନେ ମନ୍ତ୍ରିମଣ୍ଡଳ। "ତୁମ୍ଭେମାନେ ଜଣ ଜଣ କରି ତୁମର ଅଭିଯୋଗ ମୋ ନିକଟକୁ ଆଣ।" ତୁମେମାନଙ୍କର ଯାହା ଆପତ୍ତି ଅଭିଯୋଗ ରହିଛି, ମୋ ପାଖକୁ ଆଣ, ମୁଁ ସେଗୁଡ଼ିକର ବିଚାର କରିବି। ହେଲା, ତ ମୁଁ ସେଗୁଡ଼ିକର କ'ଣ ବିଚାର କରିବି। ସଭିଏଁ ମିଶି ବିଭିନ୍ନ ପ୍ରକାର ଅଭିଯୋଗ ଗୋଟିଏ ପରେ ଗୋଟିଏ ରାଜାଙ୍କ ନିକଟରେ ଉପସ୍ଥାପନ କରନ୍ତି। ତ ସମସ୍ତେ ମିଶି କ'ଣ କଲେ? ଯାହାର ଯାହା ଆପତ୍ତି ଅଭିଯୋଗ ଥାଏ, ଗୋଟେ ପରେ ଗୋଟେ ରାଜାଙ୍କ ନିକଟରେ ଉପସ୍ଥାପନ କରନ୍ତି, ମାନେ ରଖନ୍ତି। ତ ପିଲାଟି ସମସ୍ତଙ୍କର ଅଭିଯୋଗ ଶୁଣେ ଓ ତୁରନ୍ତ ସମସ୍ତଙ୍କୁ ଖୁସି କଲା ଭଳି ଫଇସଲା ଶୁଣାଏ। ହେଲା, ସମସ୍ତଙ୍କର କ'ଣ ପ୍ରୋବ୍ଲେମକୁ ସଲ୍ଭ କରାଏ। ପୁଣି ସେ ତୁରନ୍ତ ମାନେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଖୁସି କଲା ଭଳି ଫଇସଲା ଶୁଣାଏ, ନ୍ୟାୟ ଦିଏ। ପିଲାମାନେ ନିୟମିତ ଏଭଳି ଖେଳ ଖେଳନ୍ତି ଏବଂ ବହୁତ ମଜା କରନ୍ତି। ତ ପିଲାମାନେ ନିୟମିତ ଏଭଳି ଖେଳ ଖେଳନ୍ତି ଓ ବହୁତ ମଜା ବି କରନ୍ତି। ପଡ଼ିଆ ଦେଇ ଯାଉଥିବା ବାଟୋଇମାନେ ମଧ୍ୟ ପିଲାଙ୍କ ଏହି ଖେଳକୁ ଉପଭୋଗ କରନ୍ତି। ତ ପଡ଼ିଆ ଦେଇ ଯେଉଁ ବାଟୋଇମାନେ ଯାଆନ୍ତି, ଦେଖୁଥାନ୍ତି ପିଲାମାନେ ସବୁ ଖେଳୁଛନ୍ତି, ତ କ'ଣ କରନ୍ତି? ଏଇ ଖେଳକୁ ଉପଭୋଗ କରନ୍ତି ଓ ରାଜା ଭାବେ ମଞ୍ଚାସୀନ ପିଲାଟିର ବିଚାରଶୈଳୀକୁ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରନ୍ତି। ତ ପିଲାଟି ଯେଉଁ ଭଲ ଭାବରେ ନ୍ୟାୟ ଦିଏ ଆଉ ହେଉଛି କ'ଣ ଆପତ୍ତି ଅଭିଯୋଗ ଶୁଣେ ଆଉ ତାକୁ ଭଲସେ ଫଇସଲା କରିକି ଦିଏ ସମସ୍ତଙ୍କ ଖୁସି ଭଳି, ଖୁସି କଲା ଭଳି, ସେଥିପାଇଁ ସମସ୍ତେ ଶୁଣିକି କ'ଣ ଆଶ୍ଚର୍ଯ୍ୟ ପ୍ରକଟ କରନ୍ତି। ବେଳେବେଳେ ନିଜ ନିଜ ମଧ୍ୟରେ କୁହାକୁହି ହୁଅନ୍ତି ଯେ ଯେଉଁ ଲୋକମାନେ ଦେଖନ୍ତି, ସେମାନେ ନିଜ ନିଜ ଭିତରେ କଥା ହୁଅନ୍ତି କ'ଣ ନା ଏ ବାଳକ ଦେହରେ କିଛି ଦୈବୀ ଶକ୍ତି ରହିଛି। ହେଲା, ଦୈବୀ ଶକ୍ତି ମାନେ କିଛି ହେଉଛି କ'ଣ ଏକ୍ସଟ୍ରା ଶକ୍ତି କିଛି ରହିଛି, ଯେତେ ଛୋଟବେଳୁ ବି ସେ ଏତେ ଭଲ ଅଭିଯୋଗକୁ ବିଚାର କରିପାରୁଛି। ହେଲା, ଭଲ ବିଚାର କରିପାରୁଛି, ଭଲ ଫଇସଲା ଦେଇପାରୁଛି। ଫଳରେ ସେ ଏଭଳି ସୁନ୍ଦର ଓ ଉପଯୁକ୍ତ ବିଚାର ପ୍ରଦାନ କରିପାରୁଛି। ଲୋକମାନେ କ'ଣ କହନ୍ତି? ବୋଧେ ଏ ପିଲା ପାଖରେ କିଛି ଦୈବୀ ଶକ୍ତି ରହିଛି, ଯାହାଫଳରେ କି ସେ ଏତେ ସୁନ୍ଦର ଓ ଉପଯୁକ୍ତ ବିଚାର ପ୍ରଦାନ କରିପାରୁଛି। ଦିନକର କଥା, ଦୁଇ ଜଣ କୃଷକ ସେମାନଙ୍କ ମଧ୍ୟରେ ହୋଇଥିବା କଳିର ବିଚାର ପାଇଁ ରାଜାଙ୍କ ନିକଟକୁ ନ ଯାଇ ମଞ୍ଚରେ ବସୁଥିବା ପିଲା ନିକଟରେ ଉପସ୍ଥିତ ହେଲେ। ଦିନକରେ କ'ଣ କଥା ହେଇଛି ନା ଦୁଇ ଜଣ କୃଷକଙ୍କ ଭିତରେ କଳି ଲାଗିଛି, ସେମାନଙ୍କ ବିଚାର ଦରକାର। ସେମାନେ ବିଚାର ପାଇଁ ରାଜାଙ୍କ ପାଖକୁ ଯିବା କଥା ନା ନାହିଁ, ସେମାନେ ରାଜାଙ୍କ ପାଖକୁ ନ ଯାଇ ଏଇ ଯେଉଁ ଦୁଇ ଜଣ ପିଲା ଥିଲେ, ସେମାନଙ୍କ ପାଖକୁ ଗଲେ। ଦୁହେଁ ସେମାନଙ୍କ କଳି ବିଷୟରେ ପିଲାଟିକୁ କହିଲେ। ଦୁଇ ଜଣ ସେମାନଙ୍କ କଳି କ'ଣ ସବୁ ସିଚୁଏସନ୍ ହେଇଛି, କ'ଣ ହେଇଛି ସେମାନଙ୍କର କଳି ବିଷୟରେ ସେ କ'ଣ କହିଲେ? ପିଲାଟିକୁ କହିଲେ। ପିଲାଟି ଗମ୍ଭୀରତାର ସହ ସବୁ ଶୁଣିଲା। ପିଲାଟି ଗମ୍ଭୀରତାର ସହ ଚୁପଚାପରେ ଧ୍ୟାନ ଦେଇ ସବୁ ଶୁଣିଲା। ଶେଷରେ ସେ ଦୁହିଁଙ୍କୁ ଏପରି ଫଇସଲା ଶୁଣେଇଲା, ଯାହା ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏପରି ହେଉଛି କ'ଣ ତାଙ୍କୁ ସଲ୍ଭ କରିଦେଲା, ଫଇସଲା ଶୁଣେଇଲା ଯେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଦିନଠାରୁ ଲୋକମାନେ ନିଜ ନିଜର ଆପତ୍ତି ଅଭିଯୋଗକୁ ନେଇ ଆଉ ରାଜାଙ୍କ ନିକଟକୁ ନ ଯାଇ ସେଇ ପିଲାଟି ପାଖକୁ ଆସନ୍ତି। ତ ସେଇ ଦିନଠୁ କ'ଣ ହେଲା? ଲୋକମାନେ ଆଉ ରାଜାଙ୍କ ପାଖକୁ ସବୁ ମାନେ ଯାହାର ଯାହା ଅସୁବିଧା ହେଲା, କିଏ ସଲ୍ଭ କରିବେ? ରାଜା ତାର ହେଉଛି କ'ଣ ସଲ୍ଭ କରିବେ। ତ ଆପତ୍ତି ଅଭିଯୋଗ ନେଇକି ସବୁ ରାଜାଙ୍କ ପାଖକୁ ଯାଉଥିଲେ। ତ ଏହି ଦିନ ପରଠୁ ଯେ ଏତେ ଭଲ ଫଇସଲା ଦେଲା ସେ, ତ ଲୋକମାନେ ଆଉ ରାଜାଙ୍କ ପାଖକୁ ଗଲେ ନାହିଁ, ଏଇ ପିଲାଟି ପାଖକୁ ଯାହା ସୁବିଧା ଅସୁବିଧା ହେଲେ ହେଉଛି ଆପତ୍ତି ଅଭିଯୋଗ ନେଇକି ଆସିଲେ। ପିଲାଟି ସଭିଙ୍କୁ ସନ୍ତୁଷ୍ଟ କଲା ପରି ନ୍ୟାୟ ପ୍ରଦାନ କରେ, ମାନେ ସମସ୍ତଙ୍କୁ ସନ୍ତୁଷ୍ଟ କଲା ପରି ନ୍ୟାୟ ଦିଏ। ଫଳରେ ପିଲାଟିର ଯଶ ସବୁଆଡ଼େ ବ୍ୟାପିବାକୁ ଲାଗିଲା। ଯେ ପିଲାଟିର ଯଶ ବା ଖ୍ୟାତି ସବୁଆଡ଼େ କ'ଣ ବ୍ୟାପିବାକୁ ଲାଗିଲା, ମାନେ ସମସ୍ତେ ତାକୁ ଚିହ୍ନିବାକୁ ଜାଣିବାକୁ ଲାଗିଲେ। ରାଜାଙ୍କ ନିକଟରେ ପିଲାଟିର ଖ୍ୟାତି ପହଞ୍ଚିଗଲା। ହେଲା ତ, ରାଜାଙ୍କ ନିକଟରେ ପିଲାଟିର ଖ୍ୟାତି ପହଞ୍ଚିଗଲା। ପ୍ରଥମେ ସେ ବହୁତ ରାଗିଗଲେ। ତ ପ୍ରଥମେ କ'ଣ ସେ ବହୁତ ରାଗି ଯାଇଥିଲେ, କିନ୍ତୁ ପରେ ସେ ମନସ୍ଥ କଲେ ଯେ ପିଲାଟି ନିକଟକୁ ଯିବେ। ତାପରେ ଭାବିଲେ ଯେ ପିଲାଟି ପାଖକୁ ଯିବେ ଓ ପିଲାର ବିଚାରଧାରାକୁ ଦେଖିବେ, ତା ବିଚାରଧାରା କେମିତି ସେଇଟା ଦେଖିବେ। ପରଦିନ ପାତ୍ରମନ୍ତ୍ରୀଙ୍କ ସହ ରାଜା ମଞ୍ଚାର କିଛି ଦୂରରେ ରହି ପିଲାମାନଙ୍କ ଖେଳକୁ ନିରୀକ୍ଷଣ କଲେ। ତ ପରଦିନ ସେ ପାତ୍ରମନ୍ତ୍ରୀ ସହିତ କ'ଣ ଗଲେ ସେଠିକି। ତାପରେ ରାଜା ମଞ୍ଚାର କିଛି ଦୂରରେ ରହିଥିଲେ, ରହିକି ଦେଖିଲେ, ନିରୀକ୍ଷଣ କଲେ ଯେ ପିଲାମାନଙ୍କର କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି। ହେଲା, ସେ ପିଲାଟିର ବୁଦ୍ଧିମତ୍ତା ଓ ନ୍ୟାୟ ପ୍ରଦାନ ଶୈଳୀକୁ ବହୁତ ପସନ୍ଦ କଲେ। ତ ରାଜା ସେ ଯେଉଁ ପିଲାଟିକୁ ଦୂରରୁ ଥାଇ ଦେଖୁଥିଲେ, ମଞ୍ଚା ଉପରେ ବସିଥିଲା, ତାର ବୁଦ୍ଧିମତ୍ତା ଆଉ ଯେଉଁ ନ୍ୟାୟ ପ୍ରଦାନ କରୁଛି ତାର ଶୈଳୀ, ତାର ହେଉଛି ପ୍ରୋସେସକୁ ବହୁତ ପସନ୍ଦ କଲେ, ବହୁତ ଭଲ ପାଇଲେ। ମନ୍ତ୍ରୀକୁ ପାଖକୁ ଡାକି କହିଲେ, "ସତରେ ଏ ପିଲା ବଡ଼ ବୁଦ୍ଧିମାନ।" ସେ କହିଲେ, ମନ୍ତ୍ରୀକୁ ପାଖକୁ ଡାକିଲେ ଏବଂ କହିଲେ, "ସତରେ ଏ ପିଲା ଗୁଡ଼ା ବହୁତ ବୁଦ୍ଧିମାନ। ଏ ପିଲାଟା, ତା ବିଚାରଧାରାକୁ ମାନିବାକୁ ପଡ଼ିବ ଯେ ବହୁତ ଭଲ ବିଚାର କରୁଛି। ଏତେ ଛୋଟ ବୟସରେ ସେ ଯେଉଁ ନ୍ୟାୟ ବିଚାର କରୁଛି, ଏତେ ଛୋଟ ବୟସରେ ସେ ଯେଉଁ ନ୍ୟାୟ ବିଚାର କରୁଛି, ବଡ଼ମାନେ ମଧ୍ୟ ତା ନିକଟରେ ହାର ମାନିବେ।" କିଏ କହିଥିଲେ? ରାଜା କହିଥିଲେ। ଯେତେ ଛୋଟ ବୟସରେ ଏତେ ଭଲ ବିଚାର କରୁଛି, ବଡ଼ମାନେ ବି କ'ଣ ତା ଆଗରେ ହାର ମାନିଯିବେ, ବଡ଼ମାନଙ୍କୁ ବି ସେ ପଛରେ ପକେଇଦେବ। ନା ନାଇଁ, ଏତେ ଭଲ ବିଚାର, ନ୍ୟାୟ ବିଚାର କରୁଥିଲା। ଏହି ସମୟରେ ଜଣେ ପାରିଷଦ କହିଲେ, "ହଜୁର, ଏ ପିଲା ତ ନିତି ମଞ୍ଚରେ ବସୁଥିବା ପିଲା ନୁହେଁ।" ଯେ କହିଥିଲା ଯେ ହଜୁର, ଏଇ ପିଲାଟି ନିତିଦିନ, ମାନେ ନୀତି ମାନେ ପ୍ରତିଦିନ, ପ୍ରତିଦିନ ମଞ୍ଚରେ ବସୁଥିବା ପିଲା ଇଏ ନୁହେଁ। ପ୍ରତିଦିନ ମଞ୍ଚରେ ବସୁଥିବା ପିଲା ଜ୍ୱରରେ ଆକ୍ରାନ୍ତ ହୋଇଥିବା ଯୋଗୁଁ ତା ସ୍ଥାନରେ ଏ ପିଲା ମଞ୍ଚାସୀନ ହୋଇଛି। ଯେ କହିଲା ସେ ଲୋକଟି କ'ଣ ପାରିଷଦର ଗୋଟେ ପାରିଷଦର ଜଣେ ମେମ୍ବର। ତ ସେ କହିଲା, ପ୍ରତିଦିନ ଯେଉଁ ମଞ୍ଚରେ ବସେ, ଯେଉଁ ପିଲାଟି ନ୍ୟାୟ ଦିଏ, ସେ ହେଉଛି କ'ଣ ଜ୍ୱରରେ ଆକ୍ରାନ୍ତ ହୋଇଯାଇଛି, ତାକୁ ଜ୍ୱର ହୋଇଯାଇଛି। ଆକ୍ରାନ୍ତ ମାନେ ପୀଡ଼ିତ। ଜ୍ୱରରେ ଆକ୍ରାନ୍ତ ଥିବାରୁ ଆଉ ଗୋଟେ ପିଲା ଆସ୍ଥାନରେ ବସିଛି, ମଞ୍ଚାସୀନ ହୋଇଛି। ରାଜା କହିଲେ, "ତେବେ ଏହା ତ ବଡ଼ ଆଶ୍ଚର୍ଯ୍ୟର କଥା। ଯାହା ବି ହେଉ, ଏହି ମଞ୍ଚା ସିଂହାସନର ନିଶ୍ଚୟ କିଛି ଚମତ୍କାରିତା ଅଛି। ଯାହା ବି ହେଉ, ତ ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା। ତଥାପି ଯାହା ବି ହେଉ, ଏ ମଞ୍ଚା ସିଂହାସନର ନିଶ୍ଚୟ କିଛି ଚମତ୍କାରିତା ଅଛି। ମୁଁ ଏହାକୁ ପରୀକ୍ଷା କରିବି। ବୋଧେ ଏହି ସିଂହାସନର କିଛି ଚମତ୍କାରିତା ଅଛି, ମୁଁ ଏହାକୁ ପରୀକ୍ଷା କରିବି।" କିଏ କହିଥିଲେ? ରାଜା କହିଥିଲେ। ରାଜା ତତ୍କ୍ଷଣାତ୍ ସେହି ମଞ୍ଚା ତଳକୁ ଖୋଳିବାକୁ ଆଦେଶ ଦେଲେ। ତ ରାଜା ଆଦେଶ ଦେଲେ ଯେ ମଞ୍ଚା ତଳକୁ ଖୋଳିବା ପାଇଁ। ଖୋଳୁ ଖୋଳୁ ମଞ୍ଚା ତଳୁ ଏକ ସୁନ୍ଦର ଚନ୍ଦ୍ରକାନ୍ତ ପଥରରେ ତିଆରି ରତ୍ନ ଖଚିତ 32ଟି ପୁତଳିକା ଯୁକ୍ତ ସିଂହାସନ ଦେଖିବାକୁ ପାଇଲେ। ତ ଖୋଳୁ ଖୋଳୁ କ'ଣ ପାଇଥିଲେ ନା ମଞ୍ଚା ତଳୁ ଏକ ସୁନ୍ଦର ଚନ୍ଦ୍ରକାନ୍ଥ, ମାନେ ବହୁତ ମୂଲ୍ୟବାନ ପଥରରେ ତିଆରି, ରତ୍ନ ଖଚିତ ମାନେ କ'ଣ ମୂଲ୍ୟବାନ ଜିନିଷ, ରତ୍ନ ମୂଲ୍ୟବାନ ଜିନିଷ, ଖଚିତ ମାନେ ସେଥିରେ ତିଆରି, 32ଟି ପୁତଳିକା ଯୁକ୍ତ, ମାନେ 32ଟି ପୁତଳିକା ସେଥିରେ ଥିଲେ, ସିଂହାସନ ଦେଖିବାକୁ ପାଇଲେ। ସିଂହାସନର ଚାରୋଟି ଗୋଡ଼ରେ ଚାରିଜଣ ଦେବଦୂତଙ୍କ ମୂର୍ତ୍ତି ଖୋଦେଇ ହୋଇ ସିଂହାସନର ଶୋଭାବର୍ଦ୍ଧନ କରୁଥିଲା। ସିଂହାସନର କେତୋଟି ଗୋଡ଼ ଥାଏ? ଚାରୋଟି ଗୋଡ଼ ଥାଏ। ଏଠି ଯେଉଁ ସିଂହାସନ ମିଳିଲା, ତାର ଚାରୋଟି ଗୋଡ଼ରେ ଚାରିଜଣ ଦେବଦୂତଙ୍କ ମୂର୍ତ୍ତି ଖୋଦେଇ ହୋଇଥିଲା ଏବଂ ସିଂହାସନର ଶୋଭା ବଢ଼ଉଥିଲା। ବର୍ଦ୍ଧନ ମାନେ ବଢ଼ାଇବା, ଶୋଭା ବଢ଼ଉଥିଲା। ମାଟି ତଳୁ ସିଂହାସନ ମିଳିବା କଥା ପବନ ବେଗରେ ଚାରିଆଡ଼େ ବ୍ୟାପିଗଲା। ମାନେ ମାଟି ତଳୁ ସିଂହାସନ ମିଳିଲା ବୋଲି ସେ କଥାଟା ବହୁତ ସ୍ପିଡ଼ରେ, ବହୁତ ଜୋରସେ ଚାରିଆଡ଼େ କ'ଣ ହେଇଗଲା? ପ୍ରସାରିତ ହୋଇଗଲା। ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ଼ ଜମାଇଥିଲେ। ବହୁତ ସାରା ଲୋକ ଶୁଣିଲେ ଯେତେବେଳେ, ଆସିଲେ ଏଠି ହେଉଛି ଭିଡ଼ ଜମାଇଥିଲେ। କ'ଣ? ସିଂହାସନକୁ ଦେଖିବା ପାଇଁ। ତାପରେ ଜଣେ ବିଦ୍ୱାନ ପଣ୍ଡିତ ସିଂହାସନ ଦେଖି କହିଥିଲେ। କ'ଣ କହିଥିଲେ? ଯେ ଏହା ସାଧାରଣ ସିଂହାସନ ନୁହେଁ, ଯେ ଏଇ ଯେଉଁ ସିଂହାସନଟି ସାଧାରଣ ନୁହେଁ, ଏହା ବହୁ ବର୍ଷ ପୁରୁଣା, ମାନେ ବହୁ ବର୍ଷର ପୁରୁଣା ରାଜା ବିକ୍ରମାଦିତ୍ୟଙ୍କ ସିଂହାସନ। ଏହା ବହୁତ ପୁରୁଣା ଆଉ କାହାର ସିଂହାସନ? ରାଜା ବିକ୍ରମାଦିତ୍ୟଙ୍କର ସିଂହାସନ। ଏହା ଉପରେ ରାଜା ବିକ୍ରମାଦିତ୍ୟ ଉପବେଶନ କରି ସତ୍ୟ, ଧର୍ମ, ନ୍ୟାୟର ବିଚାର ପ୍ରଦାନ କରୁଥିଲେ। ଯେଉଁ ସିଂହାସନ ରହିଛି, ତା ଉପରେ ବିକ୍ରମାଦିତ୍ୟ ଉପବେଶନ କରି, ମାନେ ବସିକରି ସତ୍ୟ, ଧର୍ମ, ନ୍ୟାୟର ବିଚାର ପ୍ରଦାନ କରୁଥିଲେ। ହେଲା ପିଲାମାନେ? ସୁତରାଂ ଏହା ଏକ ନ୍ୟାୟର ସିଂହାସନ। ସୁତରାଂ ମାନେ ବର୍ତ୍ତମାନ, ଏହା ଏକ ନ୍ୟାୟର ସିଂହାସନ। ରାଜା ଏହା ଶୁଣି ଆଦେଶ ଦେଲେ, ତୁରନ୍ତ ଏ ସିଂହାସନକୁ ରାଜ ଦରବାରକୁ ପ୍ରେରଣ କରାଯାଉ। ଆଦେଶ ଦେଇଥିଲେ ରାଜା କ'ଣ ନା ତୁରନ୍ତ, ମାନେ ସାଙ୍ଗେ ସାଙ୍ଗେ ଏହି ସିଂହାସନକୁ ରାଜ ଦରବାରକୁ ପ୍ରେରଣ କରାଯାଉ। ଅର୍ଥାତ୍ ପ୍ରେରଣର ମାନେ ହେଲା ପଠାଯାଉ। ଏହା ଉପରେ ମୁଁ ବସିବି ଓ ପ୍ରଜାଙ୍କ ଆପତ୍ତି ଅଭିଯୋଗର ଫଇସଲା କରିବି। ଏହା ଉପରେ ରାଜା ବସିବେ ବୋଲି କହିଥିଲେ ଏବଂ ପ୍ରଜାର ଯାହା ଆପତ୍ତି ଅଭିଯୋଗ ରହିବ ପ୍ରଜାମାନଙ୍କର, ତାର ଫଇସଲା କରିବେ। ତା ପରଦିନ ରାଜା ଉତ୍କଣ୍ଠାର ସହ ସିଂହାସନରେ ବସିବାକୁ ଉଦ୍ୟତ ହେଉଥିଲା ବେଳେ, ତା ପରଦିନ ଯେତେବେଳେ ରାଜା ଉତ୍କଣ୍ଠା, ମାନେ ପୁରା କ'ଣ ଇଚ୍ଛାର ସହିତ ସିଂହାସନରେ ବସିବାକୁ ଉଦ୍ୟତ ହେଉଥିଲା ବେଳେ, ମାନେ ସିଂହାସନରେ ବସିବାକୁ ଯାଉଥିଲା ବେଳେ, ହଠାତ୍ କାହାର ଏକ ଶବ୍ଦ ଶୁଣାଗଲା, "ରହିଯାଆନ୍ତୁ ରାଜା।" ରାଜା ଚାରିଦିଗକୁ ଚାହିଁଲେ, ଦେଖିଲେ କେହି ନାହାନ୍ତି, କେହି ନାହାନ୍ତି। ସେ ପୁନର୍ବାର ସିଂହାସନରେ ବସିବାକୁ ଆଗେଇ ଯାଆନ୍ତେ, ପୁଣି ସେହିପରି ଶବ୍ଦ, "ରହିଯାଆନ୍ତୁ ଆଜ୍ଞା", ସରି, "ରହିଯାଆନ୍ତୁ ରାଜା" ବୋଲି ଶୁଭିଲା। "ରହିଯାଆନ୍ତୁ ରାଜା" ବୋଲି ଶୁଭିଲା। ଏଥର ରାଜା ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ସିଂହାସନ ଗୋଡ଼ରେ ଖୋଦିତ ଗୋଟିଏ ପୁତ୍ତଳିକା। ତୁମେ ଦେଖିଲ ଯେ ସିଂହାସନର ଚାରୋଟି ଗୋଡ଼ରେ ଚାରୋଟି ପୁତ୍ତଳିକା ଥିଲେ। ତ ସେଇରୁ ଗୋଟିଏ ଖୋଦିତ ଗୋଟିଏ ପୁତ୍ତଳିକା ତାଙ୍କୁ ଏକଥା କହୁଛି। କ'ଣ କହୁଛି? ଯେ ରହିଯାଆନ୍ତୁ ରାଜା। ପୁତ୍ତଳିକା ପୁଣି କହିଲା, "ରାଜା, ଆପଣ କ'ଣ ଏ ସିଂହାସନରେ ବସିବାକୁ ଯୋଗ୍ୟ?" ପୁତ୍ତଳିକା ପଚାରିଥିଲା ରାଜାକୁ, "ରାଜା, ଆପଣ କ'ଣ ଏ ସିଂହାସନରେ ବସିବାକୁ ଯୋଗ୍ୟ ଅଟନ୍ତି? ଆପଣ କ'ଣ ଦୃଢ଼ତାର ସହିତ କହିପାରିବେ କି ଯେ ଆପଣ ଜୀବନରେ କେବେ ଚୋରି କରିନାହାନ୍ତି?" ରାଜା ଲଜ୍ଜାରେ ମୁଣ୍ଡ ତଳକୁ କରିଦେଇଥିଲେ, କାରଣ ତାଙ୍କର ମନେ ପଡ଼ିଲା ସେ କିଛି ବର୍ଷ ତଳେ ତାଙ୍କର ଜଣେ ପାରିଷଦଙ୍କ ଠାରୁ ପାରିଷଦଙ୍କ ଜମିକୁ ଜବରଦସ୍ତ ହଡ଼ପ କରିଥିଲେ। ମାନେ ତାଙ୍କର ଜଣେ ପାରିଷଦଙ୍କର ଜମିକୁ ଜବରଦସ୍ତି ନେଇଯାଇଥିଲେ ସେ। ପୁତ୍ତଳିକା ପୁଣି କହିଲା, "ଆପଣଙ୍କୁ ଏ ଚୋରି ଅପରାଧରୁ ମୁକୁଳିବା ପାଇଁ 3 ଦିନ ଧରି ପୂଜାର୍ଚ୍ଚନା କରି ପ୍ରାୟଶ୍ଚିତ କରିବାକୁ ପଡ଼ିବ।" ଏହା କହି ପୁତ୍ତଳିକାଟି ଡେଣା ହଲାଇ ସେଠାରୁ ଉଡ଼ିଗଲା। ରାଜା ପୁତ୍ତଳିକାର କଥା ଅନୁସାରେ 3 ଦିନ ଧରି ପୂଜାର୍ଚ୍ଚନା ଓ ଉପବାସ କରି ଚତୁର୍ଥ ଦିନ ସିଂହାସନରେ ବସିବାକୁ ଲାଗିଲେ। ତ ପୁତ୍ତଳିକା ଯାହା କହିଲା, ରାଜା ତା କଥା ଶୁଣିଲେ, ମାନିଲେ, ପୂଜାର୍ଚ୍ଚନା କଲେ 3 ଦିନ ଧରି। ତାପରେ ଚତୁର୍ଥ ଦିନ ସିଂହାସନରେ ବସିବାକୁ ଗଲେ। ହେଲେ ଏ କ'ଣ? ପୁଣି ଦ୍ୱିତୀୟ ପୁତ୍ତଳିକା କହିବାକୁ ଲାଗିଲା, "ରହିଯାଆନ୍ତୁ ରାଜା, ଆପଣ ଦୃଢ଼ତାର ସହିତ କହିପାରିବେ କି ଜୀବନରେ କେବେ ମିଛ କହିନାହାନ୍ତି ବୋଲି?" ଦ୍ୱିତୀୟ ପୁତ୍ତଳିକା କ'ଣ ପଚାରିଥିଲା? ଯେ ରାଜା, ଆପଣ କହିପାରିବେ ଦୃଢ଼ତାର ସହିତ କି ଆପଣ ଲାଇଫରେ, ଜୀବନରେ କେବେ ବି ମିଛ କହିନାହାନ୍ତି ବୋଲି? ତ ରାଜା କହିଲେ, "ମୁଁ ତ ନିଶ୍ଚୟ ପିଲାବେଳେ କୌଣସି ନା କୌଣସି ଅସୁବିଧାରେ ପଡ଼ିଥିବା ବେଳେ ମିଛ କହିଦେଇଥାଏ।" ନା ନାଇଁ, ରାଜା କହିଥିଲେ, "ମୁଁ ଛୋଟବେଳେ କେତେବେଳେ କ'ଣ ସୁବିଧା ଅସୁବିଧାରେ ପଡ଼ିଥିବି, ଅସୁବିଧା ବେଳେ ମୁଁ ମିଛ କହିଦେଇଥାଏ।" ଦ୍ୱିତୀୟ ପୁତ୍ତଳିକା ରାଜାଙ୍କ କଥା ଶୁଣି ଡେଣା ହଲାଇ ଆକାଶକୁ ଉଡ଼ିଗଲା। ତ ରାଜା ପୁଣି 3 ଦିନ ଧରି ପୂଜାର୍ଚ୍ଚନା ଓ ଉପବାସ କରିବା ପରେ ସିଂହାସନରେ ବସିବାକୁ ଗଲାବେଳେ ତୃତୀୟ ପୁତ୍ତଳିକା ରାଜାଙ୍କୁ ପୁଣି ଅଟକାଇ କହିଲା, "ସିଂହାସନରେ ବସିବା ପୂର୍ବରୁ କୁହନ୍ତୁ, ଆପଣ କାହାକୁ କେବେ କ'ଣ ଜୀବନରେ ଆଘାତ ପହଞ୍ଚାଇ ନାହାନ୍ତି?" ରାଜା ଏହା ଶୁଣି ପଛକୁ ଘୁଞ୍ଚିଗଲେ। ତୃତୀୟ ପୁତ୍ତଳିକା ମଧ୍ୟ ଅନ୍ୟମାନଙ୍କ ପରି ଡେଣା ହଲାଇ ଉପରକୁ ଉଡ଼ିଯାଇଥିଲା। ରାଜା ପୂର୍ବ ପରି 3 ଦିନ ଧରି ପୂଜାର୍ଚ୍ଚନା ଓ ଉପବାସ କଲେ। ପୂଜା ଶେଷରେ ସେ ସିଂହାସନରେ ବସିବାକୁ ଉଦ୍ୟମ କଲାବେଳେ ଚତୁର୍ଥ ପୁତ୍ତଳିକା ବାହାରି ପଡ଼ି କହିଲା, ପୁଣି ସେ 3 ଦିନ ପୂଜା ପରେ ଚତୁର୍ଥ ଦିନ ସିଂହାସନରେ ବସିବାକୁ ଉଦ୍ୟମ ବା ଚେଷ୍ଟା କଲାବେଳେ, ଉଦ୍ୟମର ଅର୍ଥ ଚେଷ୍ଟା, ଚେଷ୍ଟା କଲାବେଳେ ଚତୁର୍ଥ ପୁତ୍ତଳିକା ବାହାରି ପଡ଼ି କହିଲେ, "ରହିଯାଆନ୍ତୁ ରାଜା, ଯେଉଁ ପିଲା ଏ ସିଂହାସନରେ ବସୁଥିଲା, ସେ ଅତ୍ୟନ୍ତ ସରଳ, ନିଷ୍ପାପ ଥିଲା।" ମାନେ ସେ ବହୁତ ସରଳ ଆଉ ନିଷ୍ପାପ, ପାପଶୂନ୍ୟ ଥିଲା। ତା ମନ କଳୁଷିତ ନଥିଲା। ତା ମନରେ କେବଳ କ'ଣ କେବେ ବି କଳୁଷିତ ନଥିଲା ତା ମନ। ତୁମେ ଯଦି ତୁମକୁ ତୁମ ତୁମେ ଯଦି ନିଜକୁ ଯୋଗ୍ୟ ବୋଲି ମନେ କରୁଛ, ତେବେ ଏ ସିଂହାସନରେ ବସିପାର। ଏହା କିଏ କହିଥିଲା? ଚତୁର୍ଥ ପୁତ୍ତଳିକା। ରାଜା ବହୁତ ସମୟ ଧରି ଭାବିବାକୁ ଲାଗିଲେ। ନିଜକୁ ନିଜେ କହିଲେ, ଯଦି ଗୋଟିଏ ସାମାନ୍ୟ ପିଲା ଏ ସିଂହାସନରେ ବସିପାରୁଛି, ତେବେ ମୁଁ ରାଜା ଭାବେ ତ ଅଧିକ ଯୋଗ୍ୟ। ତ ରାଜା ଭାବିଥିଲେ, ଯଦି ଜଣେ ସାମାନ୍ୟ ପିଲାଟା ଯଦି ଏ ସିଂହାସନରେ ବସିପାରୁଛି, ମୁଁ ତ ଏତେ ବଡ଼ ରାଜା, ତାହେଲେ ମୁଁ ଏ ସିଂହାସନରେ ବସିବା ପାଇଁ ତ ବହୁତ ଅଧିକା ଯୋଗ୍ୟ। ପୁଣି ମୁଁ ତ ଧନବାନ, ବଳବାନ ଏବଂ ବୁଦ୍ଧିମାନ। ତ ରାଜା ନିଜକୁ କ'ଣ କହିଲେ ଯେ ମୁଁ ଧନବାନ, ବଳବାନ ଓ ବୁଦ୍ଧିମାନ, ଏଣୁ ମୁଁ ସିଂହାସନରେ ବସିବାକୁ ଅତ୍ୟନ୍ତ ଉପଯୁକ୍ତ। ତେଣୁ ମୁଁ ସିଂହାସନରେ ବସିବାକୁ ବହୁତ ବହୁତ ଅଧିକ ଉପଯୁକ୍ତ, ମାନେ ଯୋଗ୍ୟ। ଏହା ଭାବି ସିଂହାସନରେ ବସିବାକୁ ଅଗ୍ରସର ହେବା ମାତ୍ରେ ଚତୁର୍ଥ ପୁତ୍ତଳିକା ସିଂହାସନ ସହିତ ଆକାଶ ମାର୍ଗକୁ ଡେଣା ହଲାଇ ଉଡ଼ିଗଲା। ରାଜାଙ୍କ ନ୍ୟାୟର ସିଂହାସନରେ ବସିବା ନୋହିଲା। ତ ରାଜା ଯେତେବେଳେ ଭାବିଲେ, ଯଦି ଗୋଟେ ଛୋଟ ପିଲା ବସିପାରୁଛି, ମୁଁ ତ ଏତେ ସାରା ଧନବାନ, ଗୁଣବାନ ଆଉ ସବୁଥିରେ ମୁଁ ବି ଏତେ ବଡ଼ ରାଜା, ତ ମୁଁ ଏତେରେ ବସିବା ପାଇଁ ଏ ସିଂହାସନରେ ଅଧିକ ଯୋଗ୍ୟ। ଏହା ଭାବି ସିଂହାସନରେ ବସିବାକୁ ଅଗ୍ରସର, ମାନେ ଆଗକୁ ଯିବା ବେଳକୁ ଚତୁର୍ଥ ପୁତ୍ତଳିକା ସିଂହାସନ ସହିତ ଆକାଶ ମାର୍ଗକୁ ଡେଣା ହଲାଇ ଉଡ଼ିଗଲା। ଅଲଗା ପୁତ୍ତଳିକା ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଯେମିତି ଉଡ଼ି ଯାଇଥିଲେ, ଚତୁର୍ଥ ପୁତ୍ତଳିକା ମଧ୍ୟ ଉଡ଼ି ଯାଇଥିଲା, ହେଲେ ସିଂହାସନ ସହିତ। ରାଜାଙ୍କ ନ୍ୟାୟର ସିଂହାସନରେ ବସିବା ନୋହିଲା, ମାନେ ରାଜାଙ୍କର ନ୍ୟାୟର ସିଂହାସନରେ ଯେଉଁ ବସିବାର ହୋଇନଥିଲା ଆଉ। ଏହା ବହୁତ ସହଜ ବିଷୟଟିଏ ପିଲାମାନେ। ମୁଁ ଆଶା କରୁଛି ତୁମେମାନେ ଏଇ ବିଷୟଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। Okay students, so all the best.